सप्ताह को 7 दिन कि 7 दिन भितर प्रत्येक गुरुवार दिन हिंदू शास्त्र अनुसार हिंदू दंपति परस्पर को स्पर्श करने नीति विरुद्ध कहीं मु तो बाहर ही मु जानी कौन ଆପଣ ଏ ଶାସ୍ତ୍ର ଅଧ୍ୟୟନ କରିଥିଲେ ମନେ ପକାନ୍ତୁ। ନାଇଁ ଏ ଶାସ୍ତ୍ର କଣ ମୁଁ ତ ସବୁ ଶାସ୍ତ୍ର ଅଧ୍ୟୟନ କରିଛି କିନ୍ତୁ ଗୁରୁଦେବ ସେ ମୂର୍ତ୍ତିକୁ ଆଣି ଏ ବାବାଙ୍କୁ ଦେଇଦେବା। ଯା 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 ଭैया ଯା ବାବା ଯା। ଏ ରାଧା ତୁ ଠିକ ସମୟ ପହଞ୍ଚି ଯାଇଛୁ। ଦେଖ ଆମ ଘରକୁ କିଏ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଠାକୁର ରାଜା ପଠେଇଛନ୍ତି। ଆମ କଳା ଶାନ୍ତ ପାଇଁ ଆଉ ଚିନ୍ତା ନାହିଁ ଲୋ ମା। ଏ ମା ସେ ତା ଜାଗାକୁ ଚାଲିଯିବ। ହଁ ଏଇ ଅଜୁ ଯା ଯା ନେଇ ଯା ତମେ ଦୁର୍ବଳ ଚାହୁଁଛୁ ଆମ କଳା ସହିତ ପାକିସ୍ତାନ ଚାଲିଯାଉ। ତୁମ୍ଭେ ଏ କଣ କହୁଛ କନ୍ୟା? ତୁମ୍ଭେ କଣ ଆମ୍ଭକୁ ଦେଖି ଜାଣିପାରୁନ ଆମ୍ଭେ ମାନେ ସବୁ କିଏ? ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ। ଆମ ବେଶ ପୋଷାକ ତମେ ଦେଖ କନ୍ୟା। ବେଶ ପୋଷାକ ଦେଖିଲେ ଯଦି ସବୁ କିଛି ଜାଣି ହେଇଯାଇଥାନ୍ତା ତାହେଲେ ସେଦିନ ବୁଢୀ ଅସୁରୁଣୀ କବଳରେ ବିଚରା ରଜା ପୁଅଟା ପଡି ନଥାନ୍ତା। ଚଉଡି ଅସୁରୁଣୀ ମୋହିନୀ କନ୍ୟା ବେଶ ଧାରଣ କରି ରଜା ପୁଅକୁ ମୋହଗ୍ରସ୍ତ କରିଥିଲା। ଆମେ କଣ ମାୟାବୀ? ଅପମାନ ଘୋର ଅପମାନ। ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତାମାତାକୁ ହରେଇଥିଲେ, ଆଜି ଠିକ ସେମିତି ଆମେ ଆମ କଳା ଶାନ୍ତକୁ ନ ହରେଇବି ତାର ଗ୍ୟାରେଣ୍ଟି କିଏ ଦବ? ତାମାନେ ତମେ କଣ ଚାହୁଁଛ କନ୍ୟା? ପ୍ରମାଣ ଆଣିକି ଆପଣ ମାନେ ଶ୍ରୀକ୍ଷେତ୍ର ନିବାସୀ ଧର୍ମବାଦୀ ଆଉ କଣ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆଜନ୍ମ ବ୍ରହ୍ମଚାରୀ। ହଁ ସେଥିପାଇଁ ଯଥେଷ୍ଟ ପ୍ରମାଣ ଦରକାର। ସେଇ ପ୍ରମାଣ ବ୍ରହ୍ମଚାରୀର ପ୍ରମାଣ ଆମେ ଶ୍ରୀକ୍ଷେତ୍ର ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ବ୍ରହ୍ମଜ୍ଞାନୀ ବୋଲି ଆମେ ତମକୁ କି ପ୍ରମାଣ ଦବୁ କନ୍ୟା? ନାଇଁ ସେମିତି କିଛି କେତେଗୁଡେ ପ୍ରଶ୍ନର ଉତ୍ତର ଆପଣ ମାନଙ୍କୁ ଦବାକୁ ପଡିବ। ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା। ପଚାର ଅନୁମତି ଦେଲୁ କଣ ପଚାରିବ ପଚାର। ସପ୍ତାହକୁ 7 ଦିନ କିନ୍ତୁ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି परस्पर को स्पर्श करने नीति विरुद्ध कहीं ମୁଁ ତ ବାହା ହେଇନି ମୁଁ ଜାଣିନି କଣ ଆପଣ ଏ ଶାସ୍ତ୍ର ଅଧ୍ୟୟନ କରିଥିଲେ ମନେ ପକାନ୍ତୁ। ନାଇଁ ଏ ଶାସ୍ତ୍ର କଣ ମୁଁ ତ ସବୁ ଶାସ୍ତ୍ର ଅଧ୍ୟୟନ କରିଛି କିନ୍ତୁ ଗୁରୁଦେବ ଆପଣ ତ ଠକିନା କହିଥିଲେ ସବୁ କଥା କହିଦେବେ ବୋଲି। ସେ ବି ଅନୁମତି ପ୍ରଦାନ ସମ୍ମତି ଜଣାଇଥିଲେ, ପୁଣି ମୋ ଆଡକୁ ପ୍ରଶ୍ନ ଆସୁଛି କାହିଁ? ଏ ପ୍ରଶ୍ନର ଉତ୍ତର ତମେ ହିଁ ଦବ। ଦେଖ କନ୍ୟା, ପ୍ରକୃତ କଥା ହେଲା ଏ ପ୍ରଶ୍ନ ଅତ୍ୟନ୍ତ ସରଳ। ତେଣୁ ଆମ ଭଳି ଜଣେ ବ୍ରହ୍ମଜ୍ଞାନୀ ଏଭଳି ପ୍ରଶ୍ନର ଉତ୍ତର ଦେବାଟାକୁ କାହିଁ ଉଚିତ ମନେ କରୁନୁ। ତମେ କିଛି ପ୍ରଶ୍ନ ବଦଳେଇ ପାର। ନାଇଁ ବଦଳେଇବି ଯେ କିନ୍ତୁ ଆପଣ ଏଇ ଗୋଟାଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଏତେ ବଡ ଧର୍ମବାଦୀ ଆପଣ ଜାଣିନାହାନ୍ତି। ଆଚ୍ଛା ଠିକ ଅଛି କହୁଛି ଶୁଣ କନ୍ୟା, ସପ୍ତାହର ଏଇ ଗୁରୁବାରକୁ ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ। କାହିଁକି ନା ଏହି ଦିନ ଜଗତରନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ। ଯେହେତୁ ଏହି ଦିନ ପ୍ରଭୁ ଜଗତରନାଥ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କର ମହାମିଳନ ହେଇଥାଏ, ଏହି ଦିନକୁ ହିନ୍ଦୁ ଜାତିର ଲୋକମାନେ ପବିତ୍ର ବୋଲି ମାନିଥାନ୍ତି। ଉତ୍ତରରେ ସନ୍ତୁଷ୍ଟ? ଅତି ଉତ୍ତମ। ଆଉ କିଛି ପଚାରିବ କନ୍ୟା? ନିଶ୍ଚୟ। ମଣିଷ ମାନେ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ, ଠିକ ସେମିତି ଶ୍ରୀମନ୍ଦିରର ସେବକ ମାନେ ମଲେ ମୁଖାଗ୍ନି ଦିଆଯାଏ, କିନ୍ତୁ ସେ ମୁଖାଗ୍ନିର ଅଗ୍ନି କୋଉଠୁ ଆସେ? ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେବେ। ସେ କିଏ? ମହାପ୍ରଭୁଙ୍କ ପାଇଁ ଯୋଉଠି ମହାପ୍ରସାଦ ରୋଷେଇ ହୁଏ ସେ ରୋଷେଇ ଘରୁ ହିଁ ନିଆଁ ଆସିଥାଏ, ରୋଷ ଘରୁ ଆସିଥାଏ। ନିଆଁ ଯୋଉଠୁ ଜଳୁଥାଏ ଆସିଥାଏ। ଆଚ୍ଛା ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି? କୁହନ୍ତୁ ଆଜ୍ଞା, ସ୍ୱର୍ଗଦ୍ୱାର ସ୍ୱର୍ଗଦ୍ୱାରରେ ସବୁ ଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ। କିନ୍ତୁ କାହିଁକି ବାବା? ସ୍ୱର୍ଗକୁ ଦ୍ୱାର ବୋଲି ତାର ନାମ ସ୍ୱର୍ଗଦ୍ୱାର। ମାନେ ସେହି ଦ୍ୱାର ଦେଇ ପ୍ରତ୍ୟେକ ଦିନ ସ୍ୱର୍ଗର ଦେବତା ମାନେ ଶ୍ରୀମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ସହିତ ବସି କିଛି କଥାବାର୍ତ୍ତା ହୁଅନ୍ତି, ଅବଢ଼ା ମିଳିମିଶି ଖାଆନ୍ତି, ତାପରେ ପୁଣି ସେଇ ଦ୍ୱାର ଦେଇ ଫେରିଯାଆନ୍ତି। ଆଚ୍ଛା ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢ଼ା ବୋଲି କାହିଁକି କୁହାଯାଏ? ସବୁ କଥାରେ କଣ ଏମିତି ପ୍ରଶ୍ନ ଆସୁଛି କୁହନ୍ତୁ ଆପଣ। ସବୁ ଅବଢ଼ାକୁ କେହି କାହାକୁ ବାଢିକି ଦିଅନ୍ତିନି। ଅବଢ଼ା କିଣୁଆରେ ଯେ କେହି ଲୋକ ହାତ ଉପରେ ଅବଢ଼ା ଖାଇପାରେ। ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନିଚର ଭେଦଭାବ। ସେଇଥିପାଇଁ
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଢା। ଆଚ୍ଛା ଆପଣମାନେ ହିନ୍ଦୁ, ବ୍ରହ୍ମବାଦୀ, ଶ୍ରୀକ୍ଷେତ୍ର ନିବାସୀ, ନୈଷ୍ଠିକ ବ୍ରାହ୍ମଣ, ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତ? ବିଧର୍ମୀ, ଗୋ ହତ୍ୟାକାରୀ, ଦୁଷ୍କର୍ମକାରୀ